ଆଜିର ମୁଖ୍ୟ ଖବର ଦେଶବାସୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଏକ ନୂଆ ପେନ୍ସନ୍ ଯୋଜନା EPF 3.0 ଆଣିବା ଉପରେ କାମ କରୁଛନ୍ତି। ଏହି ଯୋଜନାରେ ସଂଗଠିତ ଓ ଅସଂଗଠିତ କ୍ଷେତ୍ରର କର୍ମଚାରୀଙ୍କୁ ଭବିଷ୍ୟତରେ ଆର୍ଥିକ ସୁରକ୍ଷା ଦେବାକୁ ଲକ୍ଷ୍ୟ ରହିଛି। ବେତନ ଅନୁସାରେ ନମନୀୟ ଅବଦାନ ଏବଂ ଅବସର ପରେ ନିୟମିତ ପେନ୍ସନ୍ର ବ୍ୟବସ୍ଥା ରହିପାରେ। ତେବେ ଏହା ଏଯାବତ୍ ପ୍ରସ୍ତାବ ପର୍ଯ୍ୟାୟରେ ରହିଛି। ସରକାରଙ୍କ ପକ୍ଷରୁ ଅନ୍ତିମ ଘୋଷଣା ହୋଇନାହିଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଦେଶରେ ବଢ଼ିଛି ବିବାଦ। ଦିଲ୍ଲୀରେ ଛାତ୍ର ଓ ବିଭିନ୍ନ ସଂଗଠନର ବିକ୍ଷୋଭ ଜାରି ରହିଛି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଦାବି କରାଯାଉଛି। ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦୋଷୀଙ୍କୁ କଡ଼ା ଶାସ୍ତି ଦିଆଯିବ ଏବଂ ସରକାର ଏହି ମାମଲାକୁ ଗୁରୁତର ସହ ନେଇଛନ୍ତି। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ମୌସୁମୀ ବର୍ଷା ପରେ ଚାଷ କାମ ଜୋରଦାର ଭାବେ ଆରମ୍ଭ ହୋଇଛି। ତେବେ ରୁଆ ବେଳ ଆସିଥିବାରୁ ଅନେକ ଅଞ୍ଚଳରେ କୃଷି ଶ୍ରମିକଙ୍କ ଅଭାବ ଦେଖାଦେଇଛି। ଏହା ଫଳରେ ଚାଷୀମାନେ ସମୟରେ ଧାନ ରୁଆ କାମ ଶେଷ କରିପାରୁନାହାନ୍ତି। କେତେକ ସ୍ଥାନରେ ଶ୍ରମିକ ମଜୁରୀ ମଧ୍ୟ ବଢ଼ିଥିବାରୁ ଚାଷ କାର୍ଯ୍ୟ ବୃଦ୍ଧି ପାଇଛି। ଚାଷୀମାନେ କହିଛନ୍ତି ଶୀଘ୍ର ଶ୍ରମିକ ସମସ୍ୟା ସମାଧାନ ନହେଲେ ଧାନ ଚାଷ ପ୍ରଭାବିତ ହୋଇପାରେ। ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ଜଳ ପ୍ରବାହ ବଢ଼ିବା ପରେ ହୀରାକୁଦ ବନ୍ଧର 10ଟି ଗେଟ୍ ଖୋଲାଯାଇଛି। ଅତିରିକ୍ତ ଜଳକୁ ନିମନ୍ତ୍ରିତ ଭାବେ ନଦୀକୁ ଛଡ଼ାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାନଦୀ ତଟବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ନଦୀ କୂଳକୁ ଅନାବଶ୍ୟକ ନଯିବା ଏବଂ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ ମାନିବାକୁ ଅନୁରୋଧ କରାଯାଇଛି। ପରିସ୍ଥିତି ଉପରେ ଜଳସମ୍ପଦ ବିଭାଗ ନିରନ୍ତର ନଜର ରଖିଛି। ଓଡ଼ିଶା ପାଇଁ ଗର୍ବର ଖବର। ଭାରତୀୟ ହକି ଦଳରେ ଓଡ଼ିଶାର ଦୁଇ ତାରକା ଅମିତ ରୋହିଦାସ ଓ ଶିଳାନନ୍ଦ ଲାକ୍ରା ସ୍ଥାନ ପାଇଛନ୍ତି। ଏହି ଦଳ 2026 ହକି ବିଶ୍ୱକପ୍ ପ୍ରସ୍ତୁତିରେ ଅଂଶ ନେବେ। ଏହି ଚୟନ ଓଡ଼ିଶା ହକି ପାଇଁ ଏକ ଗୌରବର ବିଷୟ। ଧନ୍ୟବାଦ।